ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରିବା ସହିତ ମୋର ଆନ୍ତରିକତାର ନମସ୍କାର। ଯଦି ଆପଣ ପୋଷ୍ଟ ଅଫିସରେ ଥିବା ସରକାରଙ୍କର ଏକ ଦମଦାର ଯୋଜନା ବିଷୟରେ ଜାଣିବା ପାଇଁ ଚାହୁଁଥିଲେ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିରେ ନୂଆ ଆସିଥିଲେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାରି ଫଳରେ ଆପଣଙ୍କୁ ଏଭଳିଆ ନୂଆ ନୂଆ ଯୋଜନା ଏବଂ ଉପଯୋଗୀ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବ। ଯେମିତିକି ଝିଅ ପିଲାମାନଙ୍କ ପାଇଁ ସୁକନ୍ୟା ଯୋଜନା କରିଛନ୍ତି ସରକାର, ସେହିପରି ପୁଅ ପିଲାମାନଙ୍କ ପାଇଁ ମଧ୍ୟ ସରକାର ଗୋଟିଏ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି। ଯଦି ଆପଣଙ୍କ ଘରେ ପୁଅ ପିଲା ଥାଆନ୍ତି, ତେବେ ଏହି ସରକାରୀ ଯୋଜନାରେ ଟଙ୍କା ଇନଭେଷ୍ଟ କରେ ଭଲ ରିଟର୍ଣ୍ଣ ମଧ୍ୟ ଆପଣ ପାଇପାରିବେ, ସେମାନଙ୍କର ଭବିଷ୍ୟତକୁ ସୁଦୃଢ଼ କରିପାରିବେ। ତେବେ ଚାଲନ୍ତୁ, ଏହି ସରକାରୀ ଯୋଜନା କ'ଣ ତାହା ବିଷୟରେ ଆମେ କିଛି ତଥ୍ୟ ଆମେ ଜାଣିବା। ଚାଲନ୍ତୁ ଜାଣିବା ଏହି ପୋଷ୍ଟ ଅଫିସର ପିପିଏଫ୍ ସ୍କିମ୍ କ'ଣ। ପିପିଏଫ୍ ସ୍କିମ୍ ହେଉଛି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା ଜନ ଭବିଷ୍ୟ ନିଧି ଯୋଜନା। ଭାରତ ସରକାରଙ୍କର ଦ୍ୱାରା ପରିଚାଳିତ ଏକ ଅତ୍ୟନ୍ତ ସୁରକ୍ଷିତ ଏବଂ ଲୋକଙ୍କର ପ୍ରିୟ ସଞ୍ଚୟ ଯୋଜନା। ଏହି ଯୋଜନାରେ ଆପଣ ଟଙ୍କା ସୁରକ୍ଷିତ ରଖିବା ସହିତ ଭଲ ସୁଧ ମଧ୍ୟ ମିଳିଥାଏ। ଏହି ଯୋଜନାରେ ଆମେ ଯଦି ଲାଭ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବାକୁ ପଡ଼ିବ ବା ଲାଭ ଆମକୁ କ'ଣ ମିଳିବ, ମାନେ ଯୋଗ୍ୟତା କ'ଣ ରହୁଛି? ଦେଖନ୍ତୁ, ଯଦି ଆମେ ଭାରତୀୟ ନାଗରିକ ଏହାର ଲାଭ ଉଠାଇ ପାରିବେ। ଜଣେ ବ୍ୟକ୍ତି କେବଳ ଗୋଟିଏ ପିପିଏଫ୍ ଖାତା ନିଜ ନାମରେ କରି ଖୋଲିପାରିବେ। ପୋଷ୍ଟ ଅଫିସ୍ କିମ୍ବା ଯେକୌଣସି ଜାତୀୟ ବ୍ୟାଙ୍କରେ ଆପଣ ଖୋଲିପାରିବେ। ଯେଉଁମାନଙ୍କୁ କି 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ନିଜ ନାମରେ ପିପିଏଫ୍ ଖାତା ଖୋଲିପାରିବେ। ଆଉ ଯେଉଁମାନେ 18 ବର୍ଷରୁ କମ୍ ବା ନାବାଳକ ଥିବେ, ତ ସେହିପରି ଜାଗାରେ ତାଙ୍କର ବାପା ମା ମାନେ ନିଜ ପିଲାଙ୍କ ପାଇଁ ଏହି ପିପିଏଫ୍ ଖାତା ଖୋଲିପାରିବେ ଏବଂ ଯେତେବେଳେ ସେହି ପିଲାକୁ 18 ବର୍ଷରୁ ଅଧିକ ହେବ ବୟସ, ସେତେବେଳେ ମେଜର ଆକାଉଣ୍ଟ କରି ଉକ୍ତ ଖାତାକୁ ପରିଚାଳନା କରିବା ସହିତ ତାହାର ଲାଭ ନେଇପାରିବ। ଏହିପରି ଭାବରେ ଆମେ ଏହାର ଲାଭ ନେଇପାରିବା। ଚାଲନ୍ତୁ, ଏବେ କେତେ ଟଙ୍କା ରଖିବାକୁ ହେବ ବା କେତେ ଟଙ୍କା ଆମେ ଜମା କରିପାରିବା? ସର୍ବନିମ୍ନ ବା ମିନିମମ୍ ବର୍ଷକୁ 500 ଟଙ୍କାରୁ ଅଧିକ ଏବଂ ସର୍ବାଧିକ ମାକ୍ସିମମ୍ ବର୍ଷକୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ଜମା କରିପାରିବା। ଆପଣ ଚାହିଁଲେ ମାସକୁ କିମ୍ବା ବର୍ଷକୁ ଥରୁଟିଏ ଟଙ୍କା ଜମା କରିପାରିବେ। ଏବଂ ଏହାର ସୁଧ ହାର ହେଉଛି ବା ଲାଭ କେମିତି ରହୁଛି? ସୁଧ ହାର ବର୍ତ୍ତମାନ 2026 ଅନୁସାରେ ସୁଧ ହାର ବାର୍ଷିକ 7.1% ରହିଅଛି। ସରକାର ଏହାକୁ ପ୍ରତି 3 ମାସକୁ ଥରେ ସଂଶୋଧନ କରିଥାନ୍ତି। ଏବଂ ଏହାର କ'ଣ ଫାଇଦା ରହିଛି? ଏହା ଟ୍ୟାକ୍ସ ଫ୍ରି ରହିଥାଏ। ଏହି ଜମା ଉପରେ କୌଣସି ଟ୍ୟାକ୍ସ ଲାଗିନଥାଏ। ଏହି ଯୋଜନାରେ ମ୍ୟାଚୁରିଟି ସମୟରେ ମିଳୁଥିବା ମୋଟ ଟଙ୍କା ମଧ୍ୟ ସମ୍ପୂର୍ଣ୍ଣ ଟ୍ୟାକ୍ସ ମୁକ୍ତ ହୋଇଥାଏ। ଯଦି ଆପଣ ଚାହିଁଲେ ଋଣ ସୁବିଧା ମଧ୍ୟ ନେଇପାରିବେ। ଖାତା ଖୋଲିବାର 3 ବର୍ଷରୁ 6 ବର୍ଷ ମଧ୍ୟରେ ଆପଣ ଜମା ରାଶି ଉପରେ ଲୋନ୍ ନେଇପାରିବେ। ଏବଂ ଦେଖନ୍ତୁ, ଏହା କେବେ ଆମକୁ ମ୍ୟାଚୁରିଟି ମିଳିବ? ଏହି ଯୋଜନାର ଅବଧି ମାତ୍ର 15 ବର୍ଷ ରହିଛି। 15 ବର୍ଷ ପରେ ଆପଣ ସମସ୍ତ ଟଙ୍କା ସୁଧ ସହିତ ଉଠାଣ କରିପାରିବେ। ଆପଣ ଚାହିଁଲେ ଏହାକୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ବଢ଼ାଇ ପୋଷ୍ଟ ଅଫିସରେ ଜମା ଦେଇପାରିବେ। ହଁ, ଆଉ ଗୋଟିଏ ଆପଣଙ୍କୁ ଜରୁରୀ ସୂଚନା ଦେବା ପାଇଁ ଚାହେଁ। ଯଦି ଆପଣ ଏହାର ସମୟ ବା ମ୍ୟାଚୁରିଟି ପୂର୍ବରୁ ଯଦି ଆପଣ ଟଙ୍କା ଉଠାଇ ପାରିବେ କି ନାହିଁ? ଦେଖନ୍ତୁ, ଯଦି ଆପଣ ଖାତା ଖୋଲିବାର 7 ବର୍ଷ ପରେ ଆପଣ ଚାହିଁଲେ କିଛି ଟଙ୍କା ଏହାର ଉଠାଇ ପାରିବେ ଏବଂ ଅସମୟରେ ମଧ୍ୟ ଆପଣ ଏହାକୁ ବନ୍ଦ କରିପାରିବେ। କେମିତି? ଦେଖନ୍ତୁ, ଯଦି ଆପଣ 5 ବର୍ଷରେ ପରେ ଯଦି ଗୁରୁତର ରୋଗ କିମ୍ବା ଉଚ୍ଚଶିକ୍ଷା ନିମନ୍ତେ ଏହି ଖାତାଟିକୁ ଆପଣ ବନ୍ଦ କରିପାରିବେ ଏବଂ ସମସ୍ତ ଟଙ୍କା ଉଠାଣ ମଧ୍ୟ କରିପାରିବେ। କିନ୍ତୁ ମନେ ରଖନ୍ତୁ, ସେଥିପାଇଁ 1% ସୁଧ ଆପଣଙ୍କର କଟାଯିବ। ହଁ, ତାପରେ ସମସ୍ତ ପୋଷ୍ଟ ଅଫିସ ଏବଂ ଜାତୀୟ ବ୍ୟାଙ୍କମାନଙ୍କରେ ଆପଣମାନେ ଏହି ଖାତା ଖୋଲିପାରିବେ, ପିପିଏଫ୍ ଖାତା ଖୋଲିପାରିବେ। ଏବଂ ଯେଉଁ ଜମାକାରୀଙ୍କର ଯଦି ମୃତ୍ୟୁ ହୁଏ, ତାହେଲେ ସେହି ନମିନିକୁ ସେଇ ଟଙ୍କା ମିଳିପାରିବ ସମ୍ପୂର୍ଣ୍ଣ ଭାବରେ, କିଛି କଟାକଟି ହେଇପାରିବ ନାହିଁ।